ଆମେ ଭାବୁଛୁ ଯେ ଓଡ଼ିଆ ଭାଷାର ପ୍ରଭାବ ଯେଉଁ ଥିଲା 1936 ମସିହାରେ ସେ ପ୍ରଭାବ ଏବେ 82 ବର୍ଷ ପରେ ହୁଏତ କେଉଁଠି ନା କେଉଁଠି କମିଯାଇ ନାହିଁ, ଆମେ କମେଇ ଦେଇଛୁ। ଛାତ୍ର ଆନ୍ଦୋଳନରେ ଯୋଗ ଦେଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ, କିନ୍ତୁ ରାଜନୀତି କଲେ ନାହିଁ କାହିଁକି? ରାଜନୀତିଟା ମୁଁ କେବଳ ଇଲେକ୍ସନରେ ଛିଡ଼ାଟାକୁ ମୁଁ ରାଜନୀତି ବୁଝାଏ। ଆପଣଙ୍କ ଭିତରେ ଗୋଟେ ବିପ୍ଳବୀ ଚିନ୍ତାଧାରା ରହିଥିଲା, ମାର୍କ୍ସବାଦୀ ଚିନ୍ତାଧାରା ଦ୍ୱାରା ମୂଳରୁ ମୁଁ ଉଦ୍ବୁଦ୍ଧ ହୋଇଥିଲି ଏବଂ ଆଜି ମଧ୍ୟ ମୁଁ କ୍ଲେମ୍ କରେ ଯେ ମୁଁ ଜଣେ ଗାନ୍ଧୀବାଦୀ ମାର୍କ୍ସିଷ୍ଟ। ଆପଣଙ୍କ ଦୃଷ୍ଟିରେ ଦେଖୁଥିଲେ ଏବେ ସମାଜରେ କେଉଁଠି ନା କେଉଁଠି ଏମିତି ଅଘଟଣ ଘଟୁଛି, ସେତେବେଳେ ଆପଣଙ୍କ ମନ ଭିତରେ କିଛି ଆନ୍ଦୋଳନ? ମୋର ଜୀବନର ଯଦି ସବୁଠୁ କିଛି ବଡ଼ ଅବଶ୍ୱାସ ଥାଏ ଯେଉଁଥିପାଇଁ ଆମେ ନିଜ ଜୀବନକୁ ଉତ୍ସର୍ଗ କରୁ, ସେ ଦଳ ରହିଲା ନାହିଁ। ସାନିଧ୍ୟ ସ୍ୱର ରବିବାର ସନ୍ଧ୍ୟା 7:30 ରେ କେବଳ MBC TV।